ନମସ୍କାର ବନ୍ଧୁଗଣ, ରାମାୟଣର ବହୁ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ମଧ୍ୟରୁ ହନୁମାନ ମଧ୍ୟ ଏକ ପ୍ରମୁଖ ଚରିତ୍ର ଅଟେ। ପ୍ରଭୁ ହନୁମାନ କଳିଯୁଗରେ ମଧ୍ୟ ଜୀବିତ ଅଛନ୍ତି, ତେଣୁ ସେ ଅମର ଅଟନ୍ତି ବୋଲି ମନାଯାଇଥାଏ। ହନୁମାନଜୀ ରାମଙ୍କର ପରମ ଭକ୍ତ ଏବଂ ତାଙ୍କ ଆଶ୍ରୟକୁ ଗଲେ ଭକ୍ତମାନଙ୍କର ସମସ୍ତ ସମସ୍ୟା ଦୂର ହୋଇଯାଏ। ବଜରଙ୍ଗବାଲି କଳିଯୁଗର ଦେବତା। ଏହାଛଡ଼ା ଆଜି ଆମେ ଆପଣଙ୍କୁ ପ୍ରଭୁ ହନୁମାନଙ୍କର ପଞ୍ଚମୁଖୀ ଅବତାର ବିଷୟରେ ଏଠାରେ କହିବାକୁ ଯାଉଛୁ। ଏହାଛଡ଼ା ପଞ୍ଚମୁଖୀ ହନୁମାନ ପୂଜା କରିବା ଦ୍ୱାରା କେଉଁ କେଉଁ ସବୁ ସୁଫଳ ମିଳିଥାଏ ସେ ସମ୍ପର୍କରେ ମଧ୍ୟ ଏଠାରେ ଆଲୋଚନା କରିବା। ହନୁମାନଜୀ ପଞ୍ଚମୁଖୀ ରୂପ ନେବା ପଛରେ ଏକ କିମ୍ବଦନ୍ତୀ କାହାଣୀ ରହିଅଛି, ଯାହା ଅନୁଯାୟୀ ଯେତେବେଳେ ରାବଣ ରାମଙ୍କ ସହ ଯୁଦ୍ଧରେ ପରାଜୟ ଅନୁଭବ କଲେ, ସେତେବେଳେ ସେ ତାଙ୍କ ଭାଇ ଅହିରାବଣଙ୍କ ସାହାଯ୍ୟ ଲୋଡ଼ିଥିଲେ। ତାପରେ ଅହିରାବଣ ଶ୍ରୀରାମଙ୍କ ସମଗ୍ର ସୈନ୍ୟବାହିନୀକୁ ମାୟା ଜାଲରେ ଶୁଆଇ ଦେଲେ ଏବଂ ରାମ ଲକ୍ଷ୍ମଣଙ୍କୁ ବନ୍ଧକ କରି ପାତାଳ ଲୋକକୁ ନେଇଗଲେ। ଯେତେବେଳେ ସମସ୍ତେ ସଚେତନ ହେଲେ, ବିଭୀଷଣ ଏହା ବୁଝିଯାଇଥିଲେ ଏବଂ ହନୁମାନଙ୍କୁ ପାତାଳ ଲୋକକୁ ଯିବାକୁ କହିଥିଲେ। ଏହା ପରେ ହନୁମାନଜୀ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକକୁ ଯାଇଥିଲେ, ଯେଉଁଠାରେ ସେ ପ୍ରଥମେ ମକରଧ୍ୱଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ଅହିରାବଣଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଅହିରାବଣ ପାଞ୍ଚ ଦିଗରେ ଦୀପ ଜଳାଇ ରଖିଥିଲେ ଏବଂ ତାଙ୍କର ଏକ ବରଦାନ ଥିଲା ଯେ ଯିଏ ଏହି ପାଞ୍ଚ ଦୀପକୁ ଏକାଠି ଲିଭାଇଦେବ, କେବଳ ସେ ହିଁ ତାଙ୍କୁ ହତ୍ୟା କରିପାରିବ। ତାପରେ ଏଭଳି ପରିସ୍ଥିତି ଦେଖି ହନୁମାନଜୀ ପଞ୍ଚମୁଖୀ ରୂପ ନେଇ ଦୀପ ଲିଭାଇ ଅହିରାବଣଙ୍କୁ ହତ୍ୟା କରିଥିଲେ। ଏହି ପଞ୍ଚମୁଖରେ ଉତ୍ତରରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀବା ମୁଖ ଏବଂ ପୂର୍ବରେ ହନୁମାନଙ୍କ ମୁଖ ଅଛି। ପଞ୍ଚମୁଖୀ ହନୁମାନଜୀଙ୍କର ପୂଜା ଦ୍ୱାରା ଅପାର ଲାଭ ମିଳିଥାଏ। କୁହାଯାଏ ଯେ ଯଦି ଘରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା କିମ୍ବା ଚିତ୍ର ରଖି ପୂଜା କରାଯାଏ, ତେବେ ମଙ୍ଗଳ, ଶନି, କେତୁ ଏବଂ ରାହୁ ଦୋଷ ଠାରୁ ଆରାମ ମିଳିଥାଏ। କିନ୍ତୁ ମନେ ରଖନ୍ତୁ ଯେ ଏହି ପ୍ରତିମୂର୍ତ୍ତି କିମ୍ବା ଚିତ୍ର କେବଳ ଦକ୍ଷିଣ ଦିଗରେ ରଖାଯିବା ଉଚିତ। ଯେଉଁ ଲୋକ ଭଗବାନ ହନୁମାନଙ୍କର ନିଷ୍ଠା ସହକାରେ ପୂଜା କରାଯାଇଥାଏ, ସେହି ଲୋକ ଜୀବନକୁ ଆସୁଥିବା ପ୍ରତିଟି ସଙ୍କଟକୁ ପ୍ରଭୁ ହନୁମାନ ସଙ୍କଟମୋଚନ ଦୂର କରିଥାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।